आ आ आ आ कौन है भाई ରୋଷେଇ ଘରେ ଟାଇମ୍ ପଡ଼ିବ କୋଉ ଟାଇମ୍ଟା ଭଲ ଲାଗିବ ରୋଷେଇ ଘରେ ଟାଇମ୍ ପଡ଼ିବ କୋଉ ଟାଇମ୍ଟା ଭଲ ଲାଗିବ ଚାଲ ଦେଖିବେ ଦେଖନ୍ତୁ କେତେ ପ୍ରକାରିଆ ଜିନିଷ ସବୁ ଅଛି ହଜେଇ ଦବୁ ତିଳିଆ ଭାଇ ବନୁ ଭାଇ ରୁପିଆ ଭାଇ ଦେବ ପକେଇଲା ଶୁକ୍ର ନୁହଁ ଏଇ ଟାଇମ୍ରେ ଭଲ ଲାଗିବ ବି ଆଜିଠୁ ଗାଳି ବନ୍ଦ। ରୋଷେଇ ଘରେ ପକେଇବେ ଆଜ୍ଞା ରୋଷେଇ ଘରେ ତଳ ପାଇଁ କୋଉଟା ଭଲ ଲାଗିବ ଇଏ ଆପଣଙ୍କୁ ଗୋଟେ ସେଟ୍ ଅଛି କେତେ ରୋଷେଇ ଘରେ ପକା ହବ କେତେ ଇଏ ହଁ ଇଏଟା ସେଟ୍ ଆସିବ 1200 ଅଳିଆ ଆସିବ ଏଟା ସୁନା ଦୋକାନ ନା କଣ ପୁରୁଣା ତ କଣ ମାର୍ବଲ କଣ ମାଟି ଘର କରଛ ନା କଣ କୋଠାର ଭଳିଆ କରଛ କଥାବାର୍ତ୍ତା କୋଠାର ଭଳିଆ କରନା ସେ ଲୁଲା ଭଳିଆ ତମ କଥାବାର୍ତ୍ତା କରୁଛ ଖେଳର ମାନ ଯେ କଥା ହଉଛି 1200 ଟଙ୍କା ଇଏ ନଉନା ଇଏ ନବ ଇଏ ପଡିବ ଆମର ଯୋଉ ଇଏ ଏଇ ଧଳା ପିସ୍ ନେବେ ଯଦି ହେଲା ଏ ଧଳା ପିସ୍ ନେବେ ଯଦି 400 ଟଙ୍କା ଲେଖା ପଡିବ 400 ଟଙ୍କା ଲେଖାଏଁ ନା ନା ମୁଁ ଏତେ ଧଳା ରହିଯାଇଥିଲା ମୁଁ ଚାହୁଁଛି ଏମିତିଆ ଆଉ ସେ ଡିଜାଇନ ଅଛି ଆଉ ସେ ରେଟ୍ ଆପେ ଆପେ ବଢିବ ଆଉ ଯୋଉ ये बादाम गीत पढ़ी थे आदरे ये बादाम ଅଛି ମାନେ ଆଉ ଯୋଉ ବାରଣ୍ଡାରେ ପକେଇବା ପାଇଁ ବାରଣ୍ଡାରେ ଫୁଲ ପକାଉ ନା ଏଟା ବାଡିଆରେ ପଡିବ ଏଇଟା ପକାଅ ଆଜ୍ଞା ଏଇଟା ମୋତେ ଭଲ ଲାଗିବ ମୋତେ ଯାହା ଲାଗୁଛି ପୁରା ମାପ ଲାଗୁଛି ତ ଏଇଟା ପକେଇ ଦବ ହେଲା ହସୁନ ଟିକେ ହଁ ଇଏ ପୁରା ଦେଖିବେନି ହାଉଳି ଖାଇବେ ସେ କଥା ନାହିଁ ଆଉ ଏଟା ଆଗେ ଦେଖନ୍ତୁ ଏଇଟା ମୋତେ ବଢିଆ ଲାଗୁଛି ଏ ଦେଖ ଏଇଟା ପକେଇବ ଠାକୁରରେ ଆଜ୍ଞା ହଁ ହଁ ଠାକୁରରେ ପକେଇବେ ଏଇ ଠାକୁର ପାଇଁ ଆଉ ଜିନିଷ ସବୁ ଅଛି ହୋଇ ଦେଖନ୍ତୁ ଏଇ ହୋଇ ଦେଖ ଇଏ ଦୀପ ଚିହ୍ନ କେମିତି ମହୁରୀ ଫୁଙ୍କୁଛି ବାଜା ସେଗୁଡା ଦୀପ ଯେ ଜଳିବ ଆଉ 5 ଲୋକ ଦେଖିବେ ଜଳୁଥିବ ଯେ ତାହା ଜମୁଥିବ ଆଉ ଏଇ କେତେ ଟଙ୍କା ଭାଇ ଭାଇ କେତେ ଟଙ୍କା ଇଏ କେତେ ପିସ୍ ତମର ଦରକାର କହିଲେ 2 ପିସ୍ ଦରକାର 2 ପିସ୍ ତ ଗାଧୁଆ କରିବ ନା କଣ ଠାକୁର ଏତେ ବଡ ହୁଏ ନା ଛୋଟିଆ ଅଛି ଛୋଟିଆ ହେଇଯିବ ଆମର ତଳ ପାଇଁ ଡୋର ପକେଇ ମାପିଛ ଆଜ୍ଞା ତାହେଲେ 2 ପିସ୍ ନବ ଏଇଟା କିନ୍ତୁ ଗାଧୁଆରେ ପଡିବ ଏଇଟା ନା ଏଇ ଭାଇ 2 ପିସ୍ ନବ ସେଟା କଣ କରିବ ଏଇଟା ସେଟା ହିଁ ପକେଇବ ନେଇ ଗାଧୁଆରେ ଏଇଠି ଦେଖ ଭାଇ ଦିଟା ହେଲା ଇଏ ଠାକୁରରେ ପଡିପାରିବ ଇଏ ବି ଠାକୁରରେ ପଡିପାରିବ ଦୀପରଟା ଅଛି ये 2 ପିସ୍ ନେବି ये 2 ପିସ୍ ନେବି କେତେ ଆସିବ 2 ପିସ୍ ଆଜ୍ଞା ଇଏ ଆସିବ 450 ଆସିବ ଇଏ 550 ଆସିବ ଆଜ୍ଞା ସୁନା ଦୋକାନ ନା ଟାଇଲ୍ସ ଦୋକାନ ଏ ସୁନା ଦୋକାନ ନା ଟାଇଲ୍ସ ଦୋକାନ ସୁନା ଦୋକାନ ଆଜ୍ଞା ତମେ ଠାକୁରର କରୁଛ ନା ଯୋଉ ବାଡି ବଡ ମୂର୍ତ୍ତି ଅଜିଆ କରୁଛ ଆରେ ସେ କଥା ନାହିଁ ଯେ ତମେ ଏତେ ପଇସା ତା ବୋଲି କହିବ ତମେ 5 ପ୍ରକାର ଜିନିଷ ନିଅ ମୁଁ ରେଟ୍ କାଟିବି ମୟୁର ଦେଖୁନୁ ନବଳା ହେଇଗଲେ କୋଉଠୁ ଆଜ୍ଞା ତାହେଲେ ଭୁଲେଇ ତମେ ପେଣ୍ଟ ଯୋଉ ପିନ୍ଧଛ ତତେ ଡୋର ଭିଡିଛ ନା ଡୋର ଭିଡିନ ଆଜ୍ଞା ଡୋର ଭିଡିଛି ନା ପେଣ୍ଟ ନହେଲେ ଖସିଯିବ ଦୋକାନ ଭିତରେ ଏଇ ମାର୍ବଲ ଦିଟା ଅଛି ଇଏ ଗୋଟେ ଡିଜାଇନ ଅଛି କହି ଆକୁ କାନ୍ଥରେ ପକେଇବୁ ଯେ ଝିଟି ପିଟି ଚଢିଲେ ମୁଠି ଦେବା କିନ୍ତୁ ଆମେ ଏମିତି ତାକୁ କରୁଛୁ ଝିଟି ପିଟି ଚଢିଲା ତା ଗୋଡ ଖସିବ ଗାଧୁଆରେ କୋଉ ଡାକ୍ତର କୋଉଟା ପକେଇବା ଗାଧୁଆରେ ଆମେ ଦେଖିବା ମୁଁ ସବୁ ସେଟ୍ କହୁଛି ଏଇଟା ପକେଇ ପାରିବ ସେଇଟା ପକେଇ ପାରିବ ସେ ଡଷ୍ଟବିନ୍ ଡେଉଁଛି ଯେମିତି ମାଛ ଫୁକିବ ସେଥିରେ ଦେଖ ଘର ଚାଳି ଯେମିତି ଛତୁ ଫୁକିକି ରୁପିଆରେ ବାଣ୍ଟିବ ଆଜ୍ଞା ମାନୁଛି ଯେ ଏବେ କେତେ ପିସ୍ ମାନେ ପିସ୍ ନୁହଁ ଆର ଗୋଟେ ସେଟ୍ ଇଏ ଅଛି ଗୋଟେ ସେଟ୍ ଲାଗେ କେତେ ଆଉଛି ମୋ ବାସ ସେତିକି ଜାଣିବାର ଅଛି ଇଏ ଗୋଟେ ସେଟ୍ ଆଜ୍ଞା ଇଏ ଗୋଟେ ସେଟ୍ ହବ ପେଟି ଅନୁସାରେ ତଥାପି ହବ ସେ ପେଟି 750 ଆଜ୍ଞା ଏଇଟା କାଲି ଆସି ନେବି ଆପଣ ଆଉ ଗୋଟେ ମୂର୍ତ୍ତି ନେଇ ଯାଉନାହାନ୍ତି ଠାକୁରଙ୍କର ଏଇଠି ଆଜ୍ଞା ଆସନ୍ତୁ ଇଏ ଡିଜାଇନ ଡିଜାଇନଟା ଭଲ ଅଛି ପିସ୍ ଲେଖା କେତେ ଆଉଛି ଇଏ ଗୋଟେ ପିସ୍ ଆସିବ ଆଜ୍ଞା এই দেখো ইয়ে ওটা দেখো বড় কেତେ ସୁନ୍ଦର ଦେଖାଯାଉଛି ହେଲା ଇଏ ଗୋଟା ପିସ୍ କେତେ କହିଲ 350 ଆଜ୍ଞା ମାର୍ବଲ କଣ ଲାଗିଛି କେତେ ଛୋଟିଆଟେ ଗୋଟେ ପିସ୍ କଣ ଏତେ 350 ଆରେ ବୁଝି ପାରୁନ ତମେ ସେଟା କଣ ନେଇ ଆସେ ଇଏ କେତେ
ଏଡିଟିଂ ମାର୍ବଲଟାକୁ ତମେ ଏତେ କହୁଛ ଏ 3D ହେଇଛି ତମେ ଜାଣିପାରୁନ ମୁଭି ବି ହେଇଛି ନା ଲୋକଙ୍କୁ ବୋଲି ତମେ ଠକୁଛ। ଦେଖ ଏଇ ଜଳପନା ତମ ମୁଭି ହେଇଛି ଆରେ ଇଏ ଗୋଟେ ମନକୁ ପାଇଲା ଇଏ ତମେ କହିବ ଇଏ 3D ଦେଖ ଦେଖ ମୁଁ ତ କହୁନାହିଁ ଏଇ ଦେଖ ଇଏ ଧୀରେ ଧୂଳି ଯଦି ମଳି ପଡିଥିବ କପଡା ବୁଲେଇ ଦବ ଛାଡିଯିବ କପଡା ବୁଲେଇ ଦବ ଛାଡିଯିବ ମୁଭି ଧୂଳି ପଡିଯିବ ଏଇଟା ଗୋଟେ ମୋ ମନକୁ ପାଇଲା ତମେ ଯଦି 3 ଜଣ ଟେଷ୍ଟ କରିବ ନେବି ନହେଲେ ଥୋଇଦିଅ। 350 ରେଟ୍ ବା 350 ରେଟ୍ ଆଉ ନବୁ ଥୋଇଦେବୁ କୋଉଠି ଭାଷଣ କରୁଛି ଆଜ୍ଞା ତାହେଲେ ଠିକ ଅଛି ଆଜି ନେବି ପୁରା ପକା ଆଉ କବାଟ କବାଟ ଏତେ ହଲୁଆ ନା କଣ ଖରାପ ଦେଖା ତୁ ନିଜେ କହିଲୁ ନିଜେ କୁହ 5 ଟଙ୍କା ନେଇଯାଅ 5 ଟଙ୍କା ନେଇଯାଅ ମତେ କିନ୍ତୁ କାଲି ଦବ 500 ଟଙ୍କା। ସବୁଥିକୁ ନେଇଯିବ ଆଉ କଣ ଅଛି ଦେଖ ଇଏ ଗୋଟା ଦେଖ ଠାକୁର ତାକୁ ଏଇଠି ପକେଇବ କଣ ଖରାପ ରଖ ଦେଖ ପୋଛି ଦେଲେ ହେଲା ଧୂଳି ମଳି ସବୁ ଛାଡି ଯାଉଛି କଣ ଲାଗୁଛି ଗେଲ କରିବୁ ନା ଲାଗୁଛି କଣ ଆଉ ଯୋଉ ଠାକୁରରେ ଆଉ ଠାକୁର ଘରେ ଆଉ ଯୋଉ କହିଗଲା ରୋଷେଇ କଲେ ମାର୍ବଲ ପଶିବ ଆଁ ମାର୍ବଲ ଦୋର ଫୋର ନେବେ ନା ନା ତଳ କଥା କହୁଛି କୋଉ ମାର୍ବଲଟା ଏଇଗୁলো କଲର ଛାଡ଼ିବ କି? କଲର କଣ ତ ଲୁଗା ଏ 300 ଟଙ୍କା ଲୁଗା ଏ କଲର ଛାଡିବ ପୁରା ଏକ ନମ୍ବର ପୁରା ଏକ ନମ୍ବର ଖସି ଯାଇଲେ ଫ୍ରି ଫାୟାର ଖେଳିଦେବୁ ଖସି ଯାଇଥିବ ଫ୍ରି ଫାୟାର ଖେଳେ ନା ଫ୍ରି ଫାୟାର ଖେଳି କଣ କି ଲାଭ ଦେଖ ଇଏ ହେଲା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ମୁଁ ହାତ କଥା ଜଣାଉଛ ଇଏ ହେଲା ମାନେ ଇଏ 10 ବର୍ଷ ହେଲା ତମକୁ ଗ୍ୟାରେଣ୍ଟି ଦେବି ଆଉ ଚୋପା ବି ଏମିତି ଗୋଟେ ଛାଡ଼ିବେନି ଚୋପା ଛାଡ଼ିବେନି ଭଲ ଯେ 4 ପିସ୍ ମାନେ ଆ ପେଟିଟା 4 ପିସ୍ କି ନବ 850 ଆସଲା ଠିକ ରେଟ୍ କାହିଁକିନା ସେଟା ଲାଗୁଛି ନା ଲାଗୁଛି ଆଉ ତମେ କହୁଛ ରଙ୍ଗ ଛାଡୁଛି କଣ ଲୁଗା ଫରେନ୍ ମାଲ 20 ଟଙ୍କିଆ ଲୁଗା ଗୋଟେ ଜିନିଷ ସେଠୁ ଦେଖିକି ଆଇଛି ସେ ଜିନିଷଟା ଏପର୍ଯ୍ୟନ୍ତ ପଚାରିବି ଏଇ ଦିଟା ମୋର କେତେ କୋଉଠିଟା ଏଇ ଦି ଇଏ ଆମ ଲକ୍ଷ୍ମୀ ଦେବୀ ଲକ୍ଷ୍ମୀ ଇଏ ପଞ୍ଚମୁଖୀ ହନୁମାନ ଏଇ କେତେ ଆଉଛି ଦିଟା କୁହ ମତେ ମାସେ ଏ ଦିଟା ନେବେ ଆଜ୍ଞା ଗୋଟେ ନେବେ ନା ନା ଦିଟା ପଚାରନ୍ତୁ ମୁଁ କହିବି ଇଏ ପଡିବ 2500 ଟଙ୍କା ମୂର୍ତ୍ତି ଦେଖ ନା ତମର ଅଣ୍ଟା ହାଇଟ୍ ହବ ଅଣ୍ଟା ଉପରକୁ ହେଇଯିବ ତ ଅଣ୍ଟା ତଳକୁ ଧରିବନି ଯଦି ବିଶ୍ୱାସ ହଉନି ଡୋର ପକେଇ ମାପି ଦିଅ ସେତ ଏମିତି କଥା ନାହିଁ 2000 ନଉନ ଦିହରେ କଣ ଦିଟା ନେବି ଏଟା ନେବି ପରିବାର 10 ଟଙ୍କା ଲେଖା 5 ନିଅ ଏ କଣ ସୁନା ଦୋକାନ ହେଲେ ସୁନା ଭଳିଆ କଥା ବେପାର ହଉନି ଏଟା ଚାଇ ଦୋକାନ ଏଟା ବେପାର ହଉନି ଆଇ ଡୋର ଦେଖିବା ବେପାର ହଉନି କଥା କହୁଛି ଆଇ ଦେଖିବି ସେ ଭାଇ ପଲ ପକେଇ ନେଇଯାଇଥିବ ବେପାର ହଉନି କଣ ତୁ କଥାବାର୍ତ୍ତା କରୁଛୁ ମୁଁ ଜାଣିପାରୁନି ନା ନା ମୁଁ କହିଲି ବେପାର ହଉନି ବେପାର ହଉନି ସଟର ଚାଇ ପଡିଛି କାଇଁ ତାହେଲେ ବେପାର ହଉନି କଥାଟା ଭାଇ ବୁଝିପାରୁନ ଏ ଦେଖ ଫୁଲ ପୂଜା କରି ସକାଳୁ ଦେଖି ଜାଣିପାରୁନି କଣ କହିବି ଆରେ ଭାଇ ବୁଝିପାରୁନ ସେଠି ଦେଖିକି ଆଇଛି ଏଇ ଦିଟା କେତେ ପଡିବ କେତେ ପଡିବ ଶୁଣ 2500 ପଡିବ ସିଏ 2000 ପଡିବ ଯଦି ନେବେ ନିଅନ୍ତୁ ଯଦି କାଟିବି 100 200 କାଟି ହବନି 100 ଟଙ୍କା କାଟିବି 2400 ନଉନ 2400 ହଁ 2400 ଦେବି କିନ୍ତୁ ଆପଣ ଅଟୋ ଭଡା ଛାଡ ମାରିବେ ଆଜ୍ଞା ଅଟୋ ଏଠି ଦିଆ ହଉ ନାହିଁ କହେ ନା ଅଟୋ ବାଲା ପଇସା ନେଇଯାଉଛି ଆମର କିଣିବା ତ କହିଛି ସିଆଡେ ଗିଏ ଫେରିକି जाना है तेरे को ये बगल में 200 रुपये लगेंगे बगल में 200 रुपये क्या लगेगा ଡୋର ଯୋଉ ଡୋର ଆମ ପାଖରେ କୋଉଠି ଲଗେଇବ ଡୋର ଠାକୁରରେ ଆଉ ସବୁ ରୁମ ଠାକୁରରେ ଲାଗିବ ରୁମରେ ଲାଗିବ ଆଉ ରୁମରେ ଲାଗିବ ଯୋଉ ଗାଧୁଆରେ ଲାଗିବ ଦେଖନ୍ତୁ ଆପଣ ଦେଖ ଏଇଟା ଲଗେଇ ପାରିବ ଯୋଉ ଏତିକି କଥା ମନେ ରଖିବନି କଣ କରିବ କରିସାରିଲିଣି ସେ ଲିଟର କାଟିଦବ ଆଉ କରୁଛୁ କଣ କହିବି ତ କହିବି କୁକୁର ଭଳିଆ ବାଟ ନାହିଁ ଏଇଟା ଲାଠିନ୍ ପାଇଁ ତମକୁ କବାଟ ଦେଖୁଛି କୁକୁର ଭଳିଆ ବାଟ ନାହିଁ କୁକୁର କବାଟ କଣ ଇଏ ଭଲ କବାଟ ଦେଖ ଏଇଟା ପଛରେ ଡିଜାଇନ ଅଛି ଖରାପ ଦେଖ ନା ମୋର ଏଇଟା କବାଟ ଦରକାର ନାହିଁ ମୁଁ ଯେମିତି ଖୋଜୁଛି ସେଇ କଲର ଅଛି ଆସୁନି ଆପଣ ଗଲେ ଭାଇ ମୁଁ ଯିବି ନହେଲେ କଣ ହେଇଛି ମତେ କହିବେ ନେଇଗଲା ନା ଇଏ ଭଲ କବାଟ ମୁଁ ତମକୁ ଖରାପ ମାରିକି ଦେଖଉ ନାହିଁ ସେଟା ମୁଁ ମନକୁ ଯାଉନି ଏଇ ଆଉ ଆପଣ କହୁଛନ୍ତି କୁକୁର ଭଳି ଯିବ କୁକୁର କବାଟ ନା ଏଥିରେ ମଣିଷ ଯାକ ଗଳି ଯାଉଛି
କିନ୍ତୁ ଏ କବାଟ ଗୋଟେ ଜିନିଷ ଅଛି ପେଲା ପେଲି କରିବନି କବାଟ ଗୋଟା ଟଙ୍କିଆ ଦେଲେ ଯାଇକି ଲାଟିନ୍ ଭିତରେ ପୁଅ ଖାଇଦେଇ ଆସିବ ସେ କବାଟ ସେଇଭଳିଆ ଡିଜାଇନ ଥିଲା ଗୋଲାପ କେମିତି ଯାଇছে ତମେ ନିଜେ ଦେଖ ଭାଇ ଏଇ ଗୋଲାପ ଫୁଲ ଗଲେ କୁକୁର ଗଲେ ମାତ୍ର ଆଉ କି ଲାଭ ମୁଁ ଏଠି ଗୋଟେ ଭଲ କବାଟ ଦେଖି ଗୋଟେ ଭଲ କବାଟ ଦେଖିଛି ହଉ ଆସ ଚାଲ ଦେଖିବା ଇଏ ଗୋଟେ ଇଏ ରୁମରେ ପଡ଼ିବ ଏଇ ବା ରୁମରେ କଥା କହୁଛି ଏକ ନମ୍ବର ଲାଗୁଛି ପୁରା ଏକ ନମ୍ବର ଡିଜାଇନଟା କେମିତି ଯିବ ତମେ ନିଜେ କୁହ ଡିଜାଇନଟା ମୋ ମନକୁ ଛୁଇଁଗଲା ମନକୁ ଛୁଇଁଗଲା ମାନେ 10,500 ଦେଇକି ଯିବ ଆଉ ଫାଇ ଆରେ ଭାଇ ଏମିତି କଣ କରୁଛ ଅଧେ ଦେବି ତୁ ଏଇ ଆଇଲେ ମତେ କାଟିଦେବି କଣ ଲାଗୁଛି ଏ କବାଟ 5,000 ଦେବି ତମେ କିନ୍ତୁ ଇଏ 1,000 ଟଙ୍କାର ମୁଣ୍ଡ ନୁହଁ ହେଲା ଇଏ ଗୋଟା ପିସ୍ ହେଲା 2,000 ଟଙ୍କା ଆରେ ଦିନ ମୁଁ କହୁଛି ଗୋଟେ ନାଁ କି ଅଛି ଭାଇ ବୁଝିଆ ମନା ଆଉ ଶୁଣ ଯଦି ତମେ ପାଣି ପିଅ ଶୁଣ ଲାଷ୍ଟକୁ ଏଇଟା ନେଇକି ଯିବ ଦେଖ ଏଇଟା ମାନେ କେମିତିଆ ଦେଖ ଏଇଟା କେମିତିଆ ଦେଖ ଏଇଟା ନେଇକି ଯିବ ଆକୁ ନବ କଣ ପାଇଁ କହିଲ ଏଇଟା ନବାର କିଛି ଆବଶ୍ୟକ ନାହିଁ ତମକୁ କିନ୍ତୁ ମୁଁ ଦେବି ଏଇଟା ତମ କଥାବାର୍ତ୍ତା ଜଣା ପଡେ ତମେ କିଛି ନବନି ଆକୁ ନବ ଇଏଟା କଣ କହିଲ ମୂଷା ପାଉଡର ହେଲା ଆକୁ ଖାଇବ ସେଇ ଗୁଡ କାରଣ ତମେ ନବନି ନା ଆରେ କଥା ତ ତମ ଭାଇ ବେପାର କରିବା ମନ ନାହିଁ ଦେଖ ଝିଟି ଔଷଧ ଦେଖ ଝିଟି ଉଠି ଯା ଆଗରୁ ଦେଖିବୁ ଝିଟି ଔଷଧ ଆରେ ମୁଁ ଏଉଠୁ ଜାଣିଦେଲି ତମ ବେପାର କରିବା ମନ ଲାଗୁନି ଆଉ ଦୋକାନ ବନ୍ଦ କର ଘରକୁ ପଳା ମୁଁ ତ କହୁଛି କାଲି ଆସି ଦେବି ତମେ କାଇଁ ମାରୁନ ମୁଁ ଯାଉଛି ଗୋଟେ କାମ କରୁଛି ଏଇଠି ବସିଲି ତମେ ବେପାର ଜାଣିଲ ତମେ କୋଉ ଦୋକାନ ଆମର ପାନ ଦୋକାନ ପାନ ଦୋକାନ ସେଇ ପାଇଁ ଦି ଟଙ୍କା ମୁଣ୍ଡ ମୁଁ ଜାଣିପାରୁନି ମୁଁ କହୁଛି କଣ ପାଇଁ ତମେ ଆସିକି ଟଙ୍କାଟା ବଢେଇ ଦେଲ ତମେ ମୁଁ ତ ଟଙ୍କା କିଆ ବୁଝ ଟଙ୍କାଟା ବଢେଇ ଦେଇ ଡାଲି ଚାଉଳ ବେପାର ହଉଛି ନା ଆପଣ ତମେ ମାରବାଳିଆ କଥାବାର୍ତ୍ତା କରୁଛ ମାର୍ବଲ ଦୋକାନ ସୁନା ଦୋକାନ ତମେ ସେତେବେଳେ ସୁନା ଭଳି କଥାବାର୍ତ୍ତା କରୁଛ ଆଉ ତମେ କହୁଛ ମୁଁ କଣ କହିବି ହସ ପସନ୍ଦ ଆସେ ଏଇ ମାଖଣ୍ଡା କଣ ଖରାପ ଅଛି ମୁଁ ମୁହଁକୁ ପାଡ଼ିବି ମୁହଁକୁ ପାଡ଼ିବି ଆରେ ମୋ ମାନେ ମୋ ଚେପା ହେଇଯିବ ଆମେ କିଣିବା ଆଣିବା ନା ଶୁଣ ମୁଁ ଖାସ କରି ଯାଇଥିଲି ମୁଁ କଟକ ମାର୍ବଲ ଆଣିବା ପାଇଁ କେବଳ ମୁଁ ତମର ଆମେ ମାର୍ବଲ କୋଉଠୁ ଆସୁଛୁ ମୁଁ କଟକ ନା ଶୁଣ ମୁଁ ନା ଯୁକ୍ତି କରିବାକୁ ଚାହୁଁନି ନା ମୁଁ ତମେ ଯୁକ୍ତି କରିବାକୁ ଚାହୁଁନି ତମେ ମାର୍ବଲ ଯୋଉ ଆଣୁଛ ମୁଁ ଯୁକ୍ତି କରିବାକୁ ଚାହୁଁନି ମୁଁ ଯାହାକୁ ସେ ଆସିବ କଟକ ଯାଇଥିଲି ମାର୍ବଲ ପାଇଁ ମୁଁ ଭାବିଲି ଶୁଣ ମୁଁ ଭାବିଲି ହେଲା ଭାବିଲି ଏଠି ରେଟ୍ କମ୍ ସେଇଟା ଆଇଲି କଟକ ଯାଇଥିଲେ ମୁଁ ଆଣିନଥାନ୍ତି ମୁଁ ଆଣିନଥାନ୍ତି ମୋ ରେଟ୍ କମ୍ ବୋଲି ମୁଁ ଏଠିକି ଆଇଲି ଭାଇ ତମକୁ କିଛି କହିପାରିବିନି ଇଚ୍ଛା ହଉଛି ଫ୍ୟାନ୍ ଧରି ଓଳି ପଡିଯାଉ କିନ୍ତୁ ଫ୍ୟାନରେ ତାର ଅଛି ବୋଲି କରେଣ୍ଟ ଆରେ ମୁଁ ଦେଖ ତମ ବେପାର କରା ବନ୍ଦ ନାହିଁ ବୋଲି ତମେ କହୁଛ ଏଇଟା ଖାଇକି ଶୋଇପଡ଼ ମୁଁ ତ ଶୋଇବାକୁ ଘର ସଦାରେ କିଏ ଚଳିବ ଇଏ କେତେ ଯାଉଛି ସିଏ କଣ ତା ପାଇଁ ମରିଯାଇଛି ନା ପୂଜାରେ ଅଛଣା ହବ ଆରେ ୱେଲ୍ କମ୍ ଜାଣିନ କି ଏଠି ୱେଲ୍ କମ୍ ଲେଖା ଅଛି ମାଇନସ୍ ଚିହ୍ନ ଦିଆ ହେଇଛି ମୁଁ ଏଇଟା ନେବି ଆମ ଘର ଆଗରେ ପକେଇବି କଣ କଲା ଆଉ ତା ଦେଖ ଭାଇ ତମେ ଯୁକ୍ତି କବଳ କର ସେତେବେଳେ ଯୁକ୍ତି କହୁ ନାହିଁ ମାର୍ବଲ ଭାଙ୍ଗିଦେଲ ଭାଇ ମାର୍ବଲ ଭାଙ୍ଗିଲ କାହିଁକି ମାର୍ବଲ ମୁଁ ଭାଙ୍ଗିବି ହଁ ମାର୍ବଲ ପୁରେଇ ଦେ କାମରେ ମାର୍ବଲ ପୁରେଇ ଦେ ଯା କାଟିଦେ ଫୋନଟା କାଟିଦେ ମାର୍ବଲ ଏଠି ବସିଗଲ ଏଠି କଣ ହବ ପଟିମରା ଲୋକ ଦେଖୁଛି ହୋଇ ବେକ ଭାଙ୍ଗି ଭୁଙ୍ଗି ଦେଲ ଏବେ ତା ଗଞ୍ଜେଇ ଖାଇବା ପାରା କରୁଛୁ ନା କଣ ଅସୁବିଧା କଣ ତମେ ଯୋଉ ଗଞ୍ଜେଇ ଖାଇ କେତେ ଟଙ୍କା ଜିନିଷ ନଷ୍ଟ କଲ କେତେ ଟଙ୍କା ଜିନିଷ ନଷ୍ଟ କଲ ଜିନିଷ ନଷ୍ଟ କରିବି ଭିଡିଓ କଲ୍ କରି ଭାଙ୍ଗି ଦେଲ ଭାଇ କଣ କଲ କହିଲ ଯାହା ହବ ଖର୍ଚ୍ଚ ହବ ଯେତିକି ପଚାର ଆସ ଯାହା ହବ ଖର୍ଚ୍ଚ କରିଦେବି ଜବ ତ ଆବାସ ତମେ ନବ ହିସାବ କରିବା ଆସ ଶୋଷ ମତେ ପାଣି ପିଇବ ପାଣି ତ ନାହିଁ ପାଣି ତ ନାହିଁ ପାଣି ନ ପିଇବି ଦିଅ କଣ ପାଣି ନାହିଁ ଯେ ବିଲେଇ ମୁସି ପାଣି ଅଛି ପାଣି ନାହିଁ ଯେ କଣ ମୁଁ ପାଣି ନାହିଁ ଭାଇ ତମେ
देखो ये देखो आई कैमरा पी के आउट तो पाई बोल रही जान पना ना को ମାର୍ବଲ ଭାଇ ହିସାବ କରିବା ତ କର ମୁଁ ଆଉ କଟକରୁ ଯାଇ ବିଲ୍ଡିଂରୁ ନେଇକି ଆସିବି କଥା କହୁଛ ପାନ ଦୋକାନ ଦେଖିଲା ବେଳକୁ କଥା ଏମିତି କହୁଛ ଟାଟା ଆମ୍ବାନୀ ଭାଇ ତମେ ଓ ଏତ ଅଦା ନା କାମୁଡି କାମୁଡି ହେନ୍ତା କାମୁଡି କୋନା ଟାଇ କଣଟା କାମୁଡି ଏମିତି ଆଉ ରୁଆ ମୁଁ ହିସାବ କରୁଛି ପେନ କଡା ହଉଛି ନା ଏଟା ଦେଖା ତ ହଁ କ୍ଲିୟର ଆଉଟ କରୁ এই জিনিসটা নেবে তো হিসাব করতে দিব ତମ ହିସାବ ପାଗଳରେ କେତେ ହଉଛି ମାସ ମତେ ଏତିକି ଟୋଟାଲି ତମର ହଉଛି 40,000 ଟଙ୍କା କାଲି ଆସିଲି ଭାଇ ମୁଁ ଗୋଟେ କଥା କହିବି କାଲି ଆସି ନ ଗୋଟେ କଥା କହିବି ଆଜି ଆଡଭାନ୍ସ ଦେଇ ଜାଣଲେ ଆଗେ ମାସ ତମେ ମାନେ ଆଡଭାନ୍ସ ଦବନି ମୁଁ ଚା ପିଇବାକୁ ଆସିଥିଲି ହେଲା କୋଉଠି ଏଇଠିକି ଆସିଥିଲି ମୁଁ ଦେଖିଲି ଚାରିଟା ଘର କହିବନି ଚାରି ଜଣ ନବନି ଘର ଆଉ 4 ମାସ 5 ମାସ ପରେ ଯାଇ ହବ ଏବେ ଆରେ କଣ ହେଇ କହୁନା ଆରେ କଣ ହେଇ କହ ଆରେ କଣ ହେଇ ଆହୁରି 4 ମାସ 5 ମାସ ପରେ ଯାଇ ଆରେ ହବ କଣ ହେଇ କୁହ କଣ ହେଇ କହୁନା ଚା ପିଇବା ଅଛି ମୁଁ କଥାବାର୍ତ୍ତା କରୁଥିଲି ମାର ଦୋକାନ କିନ୍ଦବ ଆଉ ତମେ ଯେଟା କଥା କହୁଛ ବିଷ ପିଇ ମରିବା ଘର ଘର ଚଳେଇବୁ ମୁଁ ସେଇଠୁ ଜାଣିପାରୁଥିଲି ତମେ ଲବନି ବୋଲି ହେଲା ଏତେ ମୁଣ୍ଡ ଦିମାଗ ଖରାପ ହବ ନା ସିଧା ଯାଅ ହେଲେ ବୋତଲରେ ପିଟି ପିଟି ମୁଁ ସତେ ଲାଗୁଛି ଚା ପିଇବି ଆରେ ବୋତଲ କଣ ମାରିବ ମୁଁ ଖାଲି 50 ଥିଲି ଆଉ 4 ମାସ ପରେ ଫେରେ ଆଉ 4 ମାସ ପରେ ଦେବି ନା ନାଇଁ 50 ଦେଲେ ଏବେଠାରୁ ଅଣ୍ଟି ଦେଖ ଭାଇ ଆଜି ବଳି ଗଲେ କାଲି ଦେବି 4 ମାସ କି ତାର ଛାଟି ହେଇପାରେ ଏତି ହେଲା କଥା ଏତେ କଥା କହିଛ ଏଇଠି ଗାଇ ଏଇଠି ଗାଇ ଗପୁଛ ପ୍ରବଳ ତା ମୁହଁ କନା ହସ ବହୁତ କରୁଛ ବନ୍ଦ କର